ଯାଜପୁର ଧର୍ମଶାଳା ତହସିଲରେ ବେଆଇନ କଳାପଥର ଖନନ ଅଭିଯୋଗ ମାମଲା ଘଟଣାର ତଦନ୍ତ କରିବେ ଲୋକାୟୁକ୍ତଙ୍କ ତଦନ୍ତ ନିର୍ଦ୍ଦେଶାଳୟ। ଆସନ୍ତା 60 ଦିନ ମଧ୍ୟରେ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବା ଲାଗି ଦିଆଯାଇଛି ନିର୍ଦ୍ଦେଶ। ମେ 17 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ଅଭିଯୋଗକାରୀ ସର୍ବେଶ୍ୱର ବେହୁରାଙ୍କ ଅଭିଯୋଗ ଅନୁସାରେ ଲିଜ୍ ପାଇଥିବା ବ୍ୟକ୍ତି ଧାର୍ଯ୍ୟ ଅଞ୍ଚଳ ବାହାରେ ଲକ୍ଷାଧିକ ଟନ୍ର କଳାପଥର ଖନନ କରି ରାଜ୍ୟ ସରକାରଙ୍କ ତହବିଲକୁ କୋଟି କୋଟି ଟଙ୍କା କ୍ଷତି ପହଞ୍ଚାଇଛନ୍ତି। ସ୍ଥାନୀୟ ତହସିଲଦାର ଓ ପୁଲିସର ସଲାସୁତୁରା ଯୋଗୁଁ କୋଟି କୋଟି ଟଙ୍କାର ମୂଲ୍ୟବାନ ପଥର ହୋଇଛି ଲୁଟ୍। ଲୋକାୟୁକ୍ତ ଏହି ମାମଲାର ଶୁଣାଣି କରିଛନ୍ତି। ପୂର୍ବରୁ ଧର୍ମଶାଳା ତହସିଲଦାର, ଜିଲ୍ଲାପାଳ ଓ ଲିଜ୍ ପାଇଥିବା ବ୍ୟକ୍ତି ଏଭଳି ଅଭିଯୋଗକୁ ଖଣ୍ଡନ କରିଥିଲେ। ଏ ବାବଦରେ 19,37,000 ଟଙ୍କା ରୟାଲିଟି ଓ ଜରିମାନା ଆଦାୟ କରାଯାଇଥିଲା। ଏହାସହ ବେଆଇନ କାର୍ଯ୍ୟରେ ଲିପ୍ତ ଥିବା 103ଟି ଗାଡ଼ିକୁ ଜବତ କରାଯାଇଛି। ଏଭଳି ପରିସ୍ଥିତିରେ ଅଭିଯୋଗର ତଦନ୍ତ ଜରୁରୀ ହୋଇପଡ଼ିଥିବା ବେଳେ ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ପ୍ରାଥମିକ ତଦନ୍ତ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଲିଜ୍ଧାରୀଙ୍କ ତରଫରୁ ଯେଉଁ ବେଆଇନ ଖନନ କରାଯାଉଥିଲା, 3 ଏକର ଲିଜ୍ ଆଣି 153 ଏକରକୁ କରାୟତ କରି ଦୈନନ୍ଦିନ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଲୁଟ୍ କରୁଥିଲେ, ତାକୁ ନେଇକରି ସ୍ଥାନୀୟ ଅଞ୍ଚଳର ଯୁବକମାନେ ଧର୍ମଶାଳା ତହସିଲଦାର ତତ୍କାଳୀନ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପରବର୍ତ୍ତୀ ସମୟରେ ମୁଁ ମାନ୍ୟବର ଲୋକାୟୁକ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲି ଏବଂ ଲୋକାୟୁକ୍ତଙ୍କ ପକ୍ଷ ରଖିବାକୁ ଯାଜପୁର ଜିଲ୍ଲାପାଳ ଏବଂ ଧର୍ମଶାଳା ତହସିଲଦାରଙ୍କୁ ଲିଜ୍ ଧରିକି ମଧ୍ୟ ସୁଯୋଗ ନିର୍ଦ୍ଦେଶ ଦେଇଥିଲେ। ସେମାନେ ମଧ୍ୟ ତାଙ୍କ ପକ୍ଷ ରଖିଥିଲେ। ପକ୍ଷର ରଖିଥିବା ତଥ୍ୟରୁ ଯାହା ଲୋକାୟୁକ୍ତ ପାଇଲେ ଯେ ସେଥିରେ ବୁଝେଇଲା ଯେ ଦୁର୍ନୀତିର ବହୁ ଗନ୍ଧ ବାହାରିଛି ଏବଂ ଯାହାକୁ ନେଇକରି ଲୋକାୟୁକ୍ତ ବର୍ତ୍ତମାନ ଗୋଟିଏ ତାଙ୍କର ନିଜସ୍ୱ ୱିଙ୍ଗ ହେଉଛି, ଯେଉଁ ଇନଭେଷ୍ଟିଗେସନ୍ ୱିଙ୍ଗ ଅଛି, ଡାଇରେକ୍ଟର ଇନଭେଷ୍ଟିଗେସନ୍, ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସେ ତଦନ୍ତ କରିବେ ଏବଂ ଯାହାର ତଦନ୍ତ ରିପୋର୍ଟ ଆସନ୍ତା 17/5/2021 ମଧ୍ୟରେ ଲୋକାୟୁକ୍ତଙ୍କ ନିକଟରେ ଦାଖଲ କରିବେ ଏବଂ ପରବର୍ତ୍ତୀ ଶୁଣାଣି ହେବ। ଆରୁଆ ପାହାଡ଼କୁ 3 ଏକର ଲିଜ୍ ନେଇ ସେ ଯିଏ ଲିଜ୍ ଧାରି ଅଛନ୍ତି, ଦୈନନ୍ଦିନ ପାଖାପାଖି 2 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୁଟ୍ ହେଉଛି, ଯାହାକୁ କି ଧର୍ମଶାଳା ତହସିଲଦାର, ଯାଜପୁର ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପୁଲିସ ଏ ସମସ୍ତଙ୍କ କନାଇଭାନ୍ସରେ ଏସବୁ ଘଟଣା ଘଟୁଛି। ଆରୁହା ପାହାଡ଼ରେ ଦୀର୍ଘ ବର୍ଷ ହେଲା ବେଆଇନ ଭାବେ କଳାପଥର ଖନନ ଓ ପରିବହନ ହୋଇ ଆସୁଛି। ଅନେକ ସମୟରେ ଅସାବଧାନତା କାରଣରୁ ଏଠାରେ ଅନେକ ଶ୍ରମିକଙ୍କ ଜୀବନ ଯିବା ସହ ଅନେକ ଶ୍ରମିକ ଅକର୍ମଣ୍ୟ ହୋଇଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ବାସିନ୍ଦା ପ୍ରଶାସନକୁ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ବେଆଇନ କଳାପଥର ଖନନ ଓ ଚୋରାଚାଲାଣକୁ ରୋକିବା ପାଇଁ ଆରୁହା ପାହାଡ଼ରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଥିଲେ ମଧ୍ୟ ପାହାଡ଼ ଚତୁଃପାର୍ଶ୍ୱ ରାସ୍ତାକୁ ଖୋଳି ଦିଆଯାଇଛି। ହେଲେ ମାଫିଆମାନେ ପ୍ରଶାସନର ଏହି କଟକଣାକୁ ଭୃକ୍ଷେପ ନ କରି ଖାଲକୁ ପୋତି ପୂର୍ବ ଭଳି କଳାପଥର ଚୋରାଚାଲାଣ କରୁଛନ୍ତି। ଆରୁହା ପାହାଡ଼ କହିବାକୁ ଗଲେ 100 ଏକର ଆଜ୍ଞା ସେ ପାହାଡ଼ ଏରିଆ। ବର୍ତ୍ତମାନ ଧର୍ମଶାଳା ତହସିଲ ତାକୁ 3 ଏକର ଲିଜ୍ ଦେଇଛି, ଯାହାଫଳରେ ମାଫିଆମାନେ ସରକାରୀ ଏ କଳର ସହାୟତାରେ ସେଠି ଦିନ ଦ୍ୱିପହରେ 100 ଟ୍ରିପ୍ ଲୁଟ୍ ହେଉଛି, ଯାହାଫଳରେ କି ଆମେ ଅଭିଯୋଗ କଲେ ତହସିଲଦାର ମହୋଦୟ ଏବଂ ପୋଲିସ ପ୍ରଶାସନ, ସିଏ ମାଫିଆମାନେ ତାଙ୍କର ଚୋରା ମାଲ ନେଇସାରିଲା ପରେ ଯାଇକି ପହଞ୍ଚୁଛନ୍ତି, କାଁ ଭାଁ ହେଉଛି ଗାଡ଼ିକି ଧରୁଛନ୍ତି, ଯାହାଫଳରେ କିଛି ତା'ର ହେଉଛି ଲାଭ ମିଳୁନାହିଁ। ଆମର କହିବା କଥା ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଆରୁହା ପାହାଡ଼ ଉପରେ ଟିକେ ଦୃଷ୍ଟି ଦିଅନ୍ତୁ। 2017 ମସିହାରୁ 2021 ମଧ୍ୟରେ 25 ଥର ଆରୁହା ସରକାର RI ବେଆଇନ କଳାପଥର ଚୋରାଚାଲାଣ ହେଉଥିବା ତହସିଲକୁ ଅବଗତ କରିଥିଲେ। ତହସିଲକୁ ଚିଠି ମାଧ୍ୟମରେ ସମସ୍ତ କଥା ଅବଗତ ମଧ୍ୟ କରାଇଥିଲେ, କିନ୍ତୁ ଆରୁହା ପାହାଡ଼ରେ କଳାପଥର ଲୁଟ୍ ଅବିରତ ଚାଲିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, କାହା ଛତ୍ରଛାୟା ତଳେ ଲୁଟେରାମାନେ ପାହାଡ଼ରୁ ଲୁଟ୍ କରୁଥିଲେ? ସବୁ ଜାଣି ବ୍ଲକ ପ୍ରଶାସନଠୁ ଜିଲ୍ଲା ପ୍ରଶାସନ କାହିଁକି ନୀରବ ରହିଛନ୍ତି? ଖାଲି ଲୋକ ଦେଖାଣିଆ ଚଢ଼ଉ କରି କିଛି ଗାଡ଼ି ଜବତ ଓ କିଛି ଟଙ୍କା ଫାଇନ୍ କରି କାହିଁକି ବସି ରହୁଛନ୍ତି ଅଧିକାରୀ? ପ୍ରଶାସନ ଓ ପଥର ମାଫିଆଙ୍କ ମିଲିଭଗତରେ ଚାଲିଛି କି କଳାପଥର ଲୁଟ୍? ତେବେ ବାବଦରେ ଲୋକାୟୁକ୍ତ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ କରୁଛି ତାହା ଦେଖିବାକୁ ବାକି ରହିଲା। ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।